गुड डे स्टूडेंट्स, आज आम पढ़ा साइटोकाइनिन। तले पिला एटी हमर मन पकाओ गोटे रूल तुमको दिया जे बायोलोजी जो भी वार्ड को तुम्हें पाइब तक फैक्शन करने चेस्टा कर भांगे चेस्टा कर। बर्तमान ये दुईटा वार्ड अच्छे, गोटे अच्छे साइटो आ गए अच्छे काइनिन। तले साइटो मीन्स हूँ आमर सेल, काइनिन आसी काइनेसिस वार्ड रु जार मान हूँ डिविजन। तले साइटो माने हेला सेल, काइनिन माने हेला एठी हमर डिविजन। तले साइटोकाइनिन रो मेन फंक्शन होची सेल डिविजन करिवो। तले साइटोकाइनिन होची गोटे कौन ना, ये हेला गोटे प्लांट हार्मोन बा प्लांट ग्रोथ रेगुलेटर। तले आमे प्रीवियसली ऑक्सिन पढ़ीचे, जिबरलिन पढ़ीचे, बर्तमान आमे पढ़ीबा साइटोकाइनिन। तरह जो साइटोकाइनिन अच्छे तर मेन फंक्शन हूँ सेल डिविजन से करूला। तो आपको प्रथम थरपा आईडिया आसा तो गोटे हिस्ट्री आसो। तो हिस्ट्री यार प्रथम आरंभ है कौटू ना एफ स्कूक एंड कोवर्कर। तेल स्कूक आर किसी कोवर्कर मिसिकी गोटे एक्सपेरिमेंट करते। एक्सपेरिमेंट कौन अच्छे पे देख बर्तमान कौन है ना, से टोबाको प्लांट्र गोटे इंटरनोड्र सेगमेंटा को ने मैंने कौन ना गोटे धूआपत्र गच्छ टोबाको प्लांटे अच्छी। से टोबाको प्लांट्र दुईटा नोड मझे आमर किए अच्छी इंटरनोड। तो ये जो इंटरनोड अच्छी से इंटरनोड्रु कि पार्ट एमती कि पार्ट को सी कौन कले काटिदे। तो ये जो किटा पार्ट को काटिदे काटिदेक बर्तमान कौन कौन चाहिए नहीं। तो ये जो छोटिया पार्टा को सी बर्तमान नहीं चाहिए, ये छोटिया पार्टा को आम बर्तमान कौन कह ना आपको बर्तमान आम कह कैलस। तले ये जो प्लांट रो इंटरनोड रु ये जो छोटिया पार्टा को नहीं चंती ता ये जो पार्टा अच्छी ये छोटिया पार्टा होची हमर गोटे कौन ना कैलस। ता प्लांट रो ये जो स्मॉल पार्टा आनी चंती से वर्तमान अनडिफरेंशिएटेड कंडीशन रे अच्छी। वर्तमान ये कैलस को कौन कले ना टिश्यू कल्चर पिले पढ़ी थे मन पकई थे गोटे मीडियम टे बना होता गोटे सल्यूसन टे। से सल्यूसन भितर कौन कराला ना विभिन्न प्रकार विटामिन प्रोटीन बा जेकोसी गोटे न्यूट्रिएंट है पोषण गोटे पदार्थ रखा मटेरियल रखा होता तक सल्यूसन टे कराला। सेमती आमर ये कौन कराला ना ऑक्सीजन पकागला। तो बर्तमान ये जो मीडियम टे होता ऑक्सीजन सल्यूसन तेल ऑक्सीजन और वाटर मिक्स करके आम गोटे सल्यूसन टे करे। ताधेरे बर्तमान आम कौन कले ना से जो कैलस अच्छी जो छोटिया पार्टा था से कैलस को आनी पकईदे। जितने से कैलस को आनी पकईले बर्तमान ऑक्सीजन प्रेजेन्स से जो कैलस ग्रो है ना तमें ये ऑक्सीजन सेल डिविजन है नाही। किंतु से कौन कले पुणी आउ थे कौन कले ना ऑक्सीजन तो देले सत, ऑक्सीजन सहित से आउ किछि अन्य सप्लीमेंट देले जेमिति कि कौन ना से भास्कुलर टिश्यूर एक्सट्राक्ट। भास्कुलर टिश्यू है आमर जाइलेम बा फ्लोएम। ईस्ट रो एक्सट्राक्ट तुम जो पाउरुटी खाऊ ब्रेड खाऊ तापर ईस्ट पर फंजी यूनिसेलुलर ईस्ट रे होची जो यूनिसेलुलर फंजीटा को पकेबा पर ईस्टटा आमर कोन करूची ना सेटी कार्बन डाइऑक्साइड रिलीज करूची जहा द्वारा कि पाउरुटीटा फॉर्मेशन होची ब्रेडटा फॉर्मेशन होची। तो से जो ब्रेड मेकिंग रे जो ईस्ट पाउडर को यूज करा जाय यूनिसेलुलर फंजी ताकू भी आइले। ता सहित से माने कोकोनट रो मिल्क को व्यवहार करे। कोकोनट रो वाटर कहबनी बोले ताको कोकोनट मिल्क कहंती जेहेतु सेटी वाटर सहित किछि अमाउंट रे मिनरल भी प्रेजेंट थाय बा न्यूट्रिएंट भी प्रेजेंट थाय। तर बर्तन कोकोनट रो मिल्क भी आंडले आउ डीएनए रो किछि एक्सट्रैक्ट ठीक अछि। तले किछि सेल रो किछिटा डीएनए से सप्लाई करले। तले बर्तन ए जो चारिटा अछि ए चारिटा भितर जेकोनसी गोटे को से ऑक्सीजन सहित मिक्स करले। तले बर्तमान जो मीडियम करते प्रथमे ओनली ऑक्सीजन रे मीडियम करते एठी ऑक्सीजन को आड कले ऑक्सीजन सहित ए चारिटा भितर जेकोनसी गोटे को आड कले। तो जेतेबेले आड कले से कौन ऑब्जर्व कले ना ए जो कैलोस्टा हमर अछि से कैलोस्टा कोन कला ना डिविजन कला। तले खाली ऑक्सीजन रे से कैलोस्टा डिविजन करू नथिला, ऑक्सीजन सहित जदि ए चारिटा भितर जेकोनसी गोटे पार्ट को मिक्स कले मिक्स कला पर देखिले कोन कैलोस्टा डिविजन करूची। तो सेउतुर से कन्फर्म हे गले निश्चिंत ए जो पार्ट अछंती मानक भितर किछि ना किछि गोटे केमिकल अछि जे कि कैलस को डिविजन करिवारे हेल्प कला माने सेल डिविजन करिवारे हेल्प कला। ता माने सेही जो जेंसटा अछि जो केमिकलटा अछि ताकु परमुहूर्त रे स्कूक आउ तांको संग हेले मिलर। तले स्कूक आ मिलर ताकु आइडेंटिफाई करले आउ ताकु क्रिस्टलाइज करै देले। तले से जो एक्टिव सब्सटेंस को से ता भितर पाइले तार नेमिंग करैले काइनेटिन। तो स्कूक आ मिलर प्रथम थर पर जो आम आक्टिव सब्सटेंस सब पाइले से आइडेंटिफाई कले आउ सॉलिडिफाई करेले क्रिस्टलाइज करेले से जो सब्सटेंसटा पाइले से ना देते काइनेटिन। तले ई काइनेटिन ही आम कौन करूला ना कैलस रिविजन करूला।
ତାପରେ ସେଠୁ କ'ଣ ହେଲା, ମିଲର ପୁଣି କ'ଣ କଲେ ନା ଫିସ୍ର ସ୍ପର୍ମ ଡିଏନ୍ଏରୁ ସେ କ'ଣ କଲେ ନା ସେ ଆକ୍ଟିଭ ସବଷ୍ଟାନ୍ସଟାକୁ ବି ଆଇଡେଣ୍ଟିଫାଏ କରିଥିଲେ। ସେ କାଇନେଟିନ୍ ଭଳି ଆକ୍ଟିଭ ସବଷ୍ଟାନ୍ସଟାକୁ ସେ ଫିସ୍ର ସ୍ପର୍ମ ଡିଏନ୍ଏକୁ ବି ଆଇଡେଣ୍ଟିଫାଏ କରିଥିଲେ। ତାପରେ ଏଇ ଯେଉଁ କାଇନେଟିନ୍ ଅଛି, ଇଏ ନ୍ୟାଚୁରାଲି ପ୍ଲାଣ୍ଟ ବଡ଼ିରେ ତିଆରି ହୁଏ ନାହିଁ। ତାମାନେ କାଇନେଟିନ୍ଟା ଆମର କ'ଣ ଡିଭିଜନ୍, ସେଲ୍ ଡିଭିଜନ୍ ତ କରେ ସତ, ବଟ୍ କାଇନେଟିନ୍ର ଯେଉଁ କେମିକାଲ କମ୍ପୋଜିସନ୍ ଅଛି ସେ ନ୍ୟାଚୁରାଲି ପ୍ଲାଣ୍ଟ ବଡ଼ିରେ ତିଆରି ହୁଏ ନାହିଁ। ତାହେଲେ ଯେଉଁ ନ୍ୟାଚୁରାଲ ସାଇଟୋକାଇନିନ୍ ଅଛି ସିଏ କିନ୍ତୁ ପ୍ଲାଣ୍ଟ ବଡ଼ିରେ ତିଆରି ହେଉଛି। ତାହେଲେ କାଇନେଟିନ୍ କେବଳ ତିଆରି ହେବ ନାହିଁ। ତାପରେ ପୁଣି କ'ଣ ହେଲା ନା କର୍ନ କେର୍ନେଲ ବୋଲି ଗୋଟେ ଡିଜିଜ୍ ହେଲା। ତାହେଲେ ମକା ଗଛରେ ଗୋଟେ ଡିଜିଜ୍ ହେଲା, ତା ନାଁ ହେଲା କର୍ନ କେର୍ନେଲ। ତ ମକାର ଆମର ବଟନିକାଲ ନେମ୍ ହେଉଛି ଜିମେଜ୍। ତ ସେହି ଅନୁସାରେ ସେଠି ଯେଉଁ କେମିକାଲଟି ବାହାରିଲା ବା ସବଷ୍ଟାନ୍ସଟି ବାହାରିଲା ତା'ର ନେମିଂ ଦିଆଗଲା ଜିଟିନ୍। ତାହେଲେ ବର୍ତ୍ତମାନ ଏଇ ଯେଉଁ ମକା ଗଛରୁ ସେ ଯେଉଁ କେମିକାଲଟାକୁ ପାଇଲେ, ଯେଉଁ ଆମର ହରମୋନ୍ଟାକୁ ପାଇଲେ, ତା'ର ନାଁ ଦେଇଦେଲେ ଜିଟିନ୍। ସେମିତି କୋକୋନଟ୍ର ମିଲ୍କରୁ ବି ଗୋଟେ ଡିଭିଜନ୍ କରିବା ଭଳିଆ ଗୋଟେ ସବଷ୍ଟାନ୍ସକୁ ବି ସେ ଆଇଡେଣ୍ଟିଫାଏ କରିଥିଲେ। ତାହେଲେ ବର୍ତ୍ତମାନ କାଇନେଟିନ୍ ଅବଜର୍ଭ କରାଗଲା, ଜିଟିନ୍ ଅବଜର୍ଭ କରାଗଲା। ତ ଏମାନଙ୍କର ସବୁ ଆବିଲିଟି ଅଛି, ଏମାନେ ସେଲ୍ ଡିଭିଜନ୍ କରିପାରିବେ। ତ ଏମାନେ ସବୁ ସାଇଟୋକାଇନିନ୍ ହରମୋନ୍ ଅଣ୍ଡର୍ରେ ଯାଉଛନ୍ତି। ତାପରେ ନ୍ୟାଚୁରାଲ ସାଇଟୋକାଇନିନ୍ ଯିଏ ସିଏ ଆମର କ'ଣ କରାଗଲା ନା ରୁଟ୍ର ଆପେକ୍ସରେ ଫର୍ମେସନ୍ ହେଉଛି। ତାହେଲେ ନ୍ୟାଚୁରାଲ ସାଇଟୋକାଇନିନ୍ କେଉଁଠି ସିନ୍ଥେସିସ୍ ହେଉଛି ନା ରୁଟ୍ ଆପେକ୍ସରେ। ସେଥିପାଇଁ ମୁଁ ଲାଷ୍ଟ ଲାଇନ୍ ବୋଲ୍ଡ କରିଦେଇଛି ପିଲେ ନା ରୁଟ୍ ଟିପ୍ସ ଆର୍ ଦ ମେଜର୍ ସାଇଟ୍ ଅଫ୍ ସିନ୍ଥେସିସ୍ ଫର୍ ସାଇଟୋକାଇନିନ୍। ତାହେଲେ ସାଇଟୋକାଇନିନ୍ଟା ମୋଷ୍ଟ ଟାଇମ୍ ବା ମେଜର୍ ସାଇଟ୍ ଆମର କେଉଁଠି ନା ରୁଟ୍ ଟିପ୍ରେ ହିଁ ସେ ଫର୍ମେସନ୍ ହେଉଅଛି। ତାପରେ କ'ଣ ନା ସୁଟ୍ ଆପେକ୍ସ ଯେତେବେଳେ ଗ୍ରୋ ହୋଇସାରିବ, ଡେଭଲପିଂ ସୁଟ୍ ବଡ଼ରେ ହିଁ କେବଳ କ'ଣ ଦେଖାଯିବ, ସାଇଟୋକାଇନିନ୍ ଦେଖାଯାଇପାରିବ। ତାମାନେ ସେ ନ୍ୟାଚୁରାଲ ସାଇଟୋକାଇନିନ୍ ଯିଏ ସେ ସୁଟ୍ ଆପେକ୍ସରେ ନଥାଏ, ଯେତେବେଳେ ସୁଟ୍ ଆପେକ୍ସ ଡେଭଲପ୍ ହୋଇସାରିବ ତାପରେ ଯାଇକରି ଆମର କ'ଣ ହେବ ନା ସାଇଟୋକାଇନିନ୍ ଦେଖାଯିବ। ଆଉ ୟଙ୍ଗ ଫ୍ରୁଟ୍ରେ ଥାଏ, କାହିଁକି ନା ଛୋଟ ଛୋଟ ଫଳ ଗୁଡ଼ା ସେଲ୍ ଡିଭିଜନ୍ ହେବା ଦ୍ୱାରା ବଡ଼ ଫଳରେ ପରିଣତ ହେବେ, ସ୍ମଲ୍ ଫ୍ରୁଟ୍ ଗୁଡ଼ା ଲାର୍ଜ ଫ୍ରୁଟ୍ ହେବେ। ତାହେଲେ ସେ ୟଙ୍ଗ ଫ୍ରୁଟ୍ରେ ହିଁ ଆମର କ'ଣ ଥାଏ, ସାଇଟୋକାଇନିନ୍ ଥାଏ। ଆମେ ଯଦି ଅକ୍ଜିନ୍କୁ ଦେଖିବା, ଅକ୍ଜିନ୍ ରୁଟ୍ ଆପେକ୍ସରେ ଅଛି ଆଉ ସୁଟ୍ ଆପେକ୍ସରେ ଅଛି, କିନ୍ତୁ ସାଇଟୋକାଇନିନ୍ ଓନ୍ଲି କେଉଁଠି ଅଛି ନା ରୁଟ୍ର ଆପେକ୍ସ ବା ରୁଟ୍ର ଟିପ୍ରେ ହିଁ ଅଛି। ତାହେଲେ ବର୍ତ୍ତମାନ ସାଇଟୋକାଇନିନ୍ର ମେନ୍ କାମ ହେଉଛି ସେଲ୍ ଡିଭିଜନ୍, ତା ବିଷୟରେ ଆମେ କିଛି ଆଇଡ଼ିଆ ପାଇଗଲେ। ତାପରେ ଆସିବା ତା'ର ଫିଜିଓଲୋଜିକାଲ ଇଫେକ୍ଟ ଆଣ୍ଡ ଆପ୍ଲିକେସନ୍ ବିଷୟରେ ଆସିବା। ତାହେଲେ ବର୍ତ୍ତମାନ ତା'ର ଫିଜିଓଲୋଜିକାଲ ଇଫେକ୍ଟ ଆଉ ଆପ୍ଲିକେସନ୍ ଦେଖିବା କ'ଣ ହେଉଛି। ଦେଖ ନା ସାଇଟୋକାଇନିନ୍ର ମେନ୍ ଫଙ୍କସନ୍ ମୁଁ ପିଲେ କ'ଣ କହିଛି, ସେ କ'ଣ କରିବ, ସେଲ୍ ଡିଭିଜନ୍ କରିବ। ତାହେଲେ ସେଲ୍ ଡିଭିଜନ୍ ଇଜ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଅଫ୍ ସାଇଟୋକାଇନିନ୍। ତାହେଲେ ସାଇଟୋକାଇନିନ୍ର ମେନ୍ ଫଙ୍କସନ୍ ହେଉଛି ସେ ସେଲ୍ ଡିଭିଜନ୍ କରିବ। ତାପରେ ଆସିଲା ଆମର କ'ଣ ନା ଆମେ ଯେତେବେଳେ ଅକ୍ଜିନ୍କୁ ଦେଖୁଥିଲେ, ଅକ୍ଜିନ୍ ବର୍ତ୍ତମାନ କ'ଣ କରୁଥିଲା ନା ଏଇ ଯେଉଁ ପ୍ଲାଣ୍ଟ ଅଛି ଏ ପ୍ଲାଣ୍ଟର ସୁଟ୍ର ଆପେକ୍ସରେ ସେ ଥିଲା। ତାହେଲେ ଅକ୍ଜିନ୍ର ପ୍ରେଜେନ୍ସରେ ଆପେକ୍ସରେ ଗ୍ରୋଥ ହେଉଥିଲା, କିନ୍ତୁ ଲ୍ୟାଟେରାଲ ପାର୍ଟରେ କିଛି ଗ୍ରୋଥ ହେଉ ନଥିଲା। ତାହେଲେ ବର୍ତ୍ତମାନ ଏଠି କ'ଣ ହେବ ନା ଆମେ ଯେତେବେଳେ ସାଇଟୋକାଇନିନ୍କୁ ସ୍ପ୍ରେ କରିବା, ଇଏ ତା'ର ଠିକ୍ ଅପୋଜିଟ୍ ୱାର୍କ କରିବ। ତାହେଲେ ଏଠି ଲ୍ୟାଟେରାଲ ପାର୍ଟରେ ଗ୍ରୋଥ ହେବ, କିନ୍ତୁ ଆପିକାଲ ପାର୍ଟରେ ଗ୍ରୋଥ ହେବ ନାହିଁ। ତାହେଲେ ଅକ୍ଜିନ୍ ଆପେକ୍ସ ପାର୍ଟକୁ ଗ୍ରୋଥ କରାଉଛି, ସେଥିପାଇଁ ତାକୁ କୁହାଯାଉଥିଲା ଆପିକାଲ ଡୋମିନାନ୍ସ। କିନ୍ତୁ ଏଠି ଆମର ସାଇଟୋକାଇନିନ୍ କ'ଣ କରିବ ନା ସାଇଟୋକାଇନିନ୍ ଆମର ଲ୍ୟାଟେରାଲ ପାର୍ଟରେ ଗ୍ରୋଥ କରିବ। ତାହେଲେ ଯଦି ସାଇଟୋକାଇନିନ୍ ଲ୍ୟାଟେରାଲ ପାର୍ଟରେ ଗ୍ରୋଥ କରୁଛି, ତାହେଲେ ସେଠି ଆମେ କ'ଣ କହିବା ନା ଓଭରକମ୍ ଆପିକାଲ ଡୋମିନାନ୍ସ। ତାହେଲେ ବର୍ତ୍ତମାନ ଆପିକାଲ ଡୋମିନାନ୍ସର ଉପରକୁ ଯାଇକି ସେ କାହାର ଡୋମିନାନ୍ସ କରୁଛି, ଲ୍ୟାଟେରାଲ ପାର୍ଟକୁ। ତାହେଲେ ବର୍ତ୍ତମାନ ଅକ୍ଜିନ୍ର ସ୍ପ୍ରେ କରିବା ଦ୍ୱାରା ଗଛର ଆପିକାଲ ପାର୍ଟରେ ଗ୍ରୋଥ ଆସେ, ଆଉ ସାଇଟୋକାଇନିନ୍କୁ ସ୍ପ୍ରେ କରିବା ଦ୍ୱାରା ଗଛର ଲ୍ୟାଟେରାଲ ପାର୍ଟର ଆମର କ'ଣ ହେଉଛି ନା ଗ୍ରୋଥ ଆସୁଛି। ତାହେଲେ ସେଥିପାଇଁ ସାଇଟୋକାଇନିନ୍ର ଅପୋଜିଟ୍ ୱାର୍କ କିଏ କରୁଛି, ଅକ୍ଜିନ୍ କରୁଛି। ତାହେଲେ ବର୍ତ୍ତମାନ ସାଇଟୋକାଇନିନ୍ର ଏଇ ରୋଲ୍ଟା ବର୍ତ୍ତମାନ କ'ଣ ହେଉଛି, ଆଣ୍ଟି ଅକ୍ଜିନ୍ ବୋଲି ଆମେ କହିପାରିବା ଏଠି। ଏଇଥିପାଇଁ କାରଣ ଅକ୍ଜିନ୍ ତା'ର ଠିକ୍ ବିପରୀତ କାମ କରୁଛି, ତ ସେଥିପାଇଁ ଅକ୍ଜିନ୍ ହେଉଛି ଆଣ୍ଟାଗୋନିଷ୍ଟିକ୍ ବା ଅପୋଜିଟ୍ ଆକ୍ସନ୍ ଟୁ ସାଇଟୋକାଇନିନ୍। ତାପରେ କ'ଣ ହେଉଛି ନା ସାଇଟୋକାଇନିନ୍ ଆମର ସେଲ୍ ଡିଭିଜନ୍ରେ ବହୁତ ହେଲ୍ପ କରେ। ତ ଯଦି ସେଲ୍ ଡିଭିଜନ୍ରେ ବହୁତ ହେଲ୍ପ କରୁଛି, ତ ନୂଆ ସେଲ୍ ଫର୍ମେସନ୍ କରାଉଛି। ତାହେଲେ ଯଦି ନୂଆ ସେଲ୍ ଫର୍ମେସନ୍ କରୁଛି, ତାହେଲେ ବର୍ତ୍ତମାନ ଗଛରେ ଯେଉଁ ସବୁ ପ୍ଲାଣ୍ଟରେ ଯେଉଁ ସବୁ ଲିଫ୍ ଅଛି, ପତ୍ର ଅଛି, ସେମାନେ ସହଜରେ ସେନେସେନ୍ସ ହେବେନି, ଓଲ୍ଡ ହେବେ ନାହିଁ। ତାହେଲେ ବର୍ତ୍ତମାନ ସେଠି ସେନେସେନ୍ସଟା କ'ଣ ହେଉଛି, ଡିଲେ ହେଉଛି। ତାହେଲେ ବର୍ତ୍ତମାନ ଯଦି ଗୋଟେ ଗଛ ପତ୍ରଟା ଆମର ଓଲ୍ଡ ହୋଇଆସୁଛି, ସେଇ ଟାଇମ୍ରେ ତୁମେ ଯଦି ଆମର ସାଇଟୋକାଇନିନ୍କୁ ସ୍ପ୍ରେ କରିବ, ତାହେଲେ ସେ ନ୍ୟୁ ସେଲ୍ ଫର୍ମେସନ୍ କରିବ, ଯାହାଦ୍ୱାରା ଲିଫ୍ର ସେନେସେନ୍ସରେ ଡିଲେ ଆସିବ। ତାହେଲେ ଲିଫ୍ ଉରା ଆମର ସେନେସେନ୍ସ ଶୀଘ୍ର ହେବେ ନାହିଁ। ତା ସହିତ ଯେହେତୁ ଇଏ ନୂଆ ସେଲ୍ ଡିଭିଜନ୍ କରୁଛି, ତ ନ୍ୟୁ ଲିଫ୍ ପ୍ରଡ୍ୟୁସ୍ରେ ବି ହେଲ୍ପ କରିବ କିଏ, ସାଇଟୋକାଇନିନ୍। ସେଇ ଲିଫ୍ରେ କ୍ଲୋରୋପ୍ଲାଷ୍ଟକୁ ତିଆରି କରିବାରେ ବି କିଏ ହେଲ୍ପ କରିବ ନା ସାଇଟୋକାଇନିନ୍।
ତା ସହିତ ସିଏ କ'ଣ କରୁଛି ନା ଲ୍ୟାଟେରାଲ ପାର୍ଟରେ ଗ୍ରୋଥ୍ କରୁଛି, ଆଉ ଯେତିକ ଆଡ଼ଭେଣ୍ଟେଟିଅସ୍ ସୁଟ୍ ଅଛନ୍ତି ସେମାନଙ୍କର ବି ଗ୍ରୋଥ୍ କରାଉଛି। ତୁମେ ପିଲେ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଥିବ ଆଡ଼ଭେଣ୍ଟେଟିଅସ୍ ସୁଟ୍, ତାହେଲେ ଆଡ଼ଭେଣ୍ଟେଟିଅସ୍ ସୁଟ୍ ହେଉଛି କିଏ ନା ଲେମ୍ବୁ ଗଛ, ଯେଉଁ ସାଇଟ୍ରସ୍ ଫ୍ରୁଟ୍ ଅଛି ଲେମ୍ବୁ ଲେମନ୍, ତାହେଲେ ସେ ଲେମନ୍ ଗଛରେ ତୁମେ ଲେମନ୍ ପ୍ଲାଣ୍ଟରେ ଯଦି ଦେଖିବ କଣ୍ଟା ସବୁ ବାହାରିଥାଏ, ତାହେଲେ ସେ ଯେଉଁ ଟେଣ୍ଡ୍ରେଲ୍ ଗୁଡ଼ା ବାହାରିଛନ୍ତି ବା କଣ୍ଟା ବାହାରିଛନ୍ତି ସେମାନେ ହେଲେ ଆଡ଼ଭେଣ୍ଟେଟିଅସ୍ ସୁଟ୍। ତାହେଲେ ନର୍ମାଲ୍ ଫଙ୍କସନ୍ ବ୍ୟତୀତ ଅନ୍ୟ କିଛି ଯଦି ଫଙ୍କସନ୍ କରୁଥିବ ସେଇଟା ହେଲା ଆମର ଆଡ଼ଭେଣ୍ଟେଟିଅସ୍ ସୁଟ୍। ତାହେଲେ ସେମିତି ତୁମେ ଯଦି ଭାଇନ୍ସକୁ ଦେଖିବ, ଲତା ଗଛ ଦେଖିବ, ଲତା ଗଛରେ ଆମର ଟେଣ୍ଡ୍ରିଲ୍ ଅଛି, ତାହେଲେ ଯେଉଁ ଟେଣ୍ଡ୍ରିଲ୍ ଅଛି ସିଏ ହେଲା ଆମର କ'ଣ ଆକର୍ଷି, ତାହେଲେ ଏମିତି ସୂତା ଭଳିଆ ସ୍ପ୍ରିଙ୍ଗ ଭଳିଆ ଘୁରେଇ ରହେ, କ୍ଲାଇମ୍ବିଂ କରିବାରେ ହେଲ୍ପ କରେ। ତ ସେଇଭଳିଆ ଆମର ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ା ସବୁ ଦେଖୁଛ ଅଦର କିଛି ଫଙ୍କସନ୍ କରୁଛନ୍ତି ସେଇଭଳିଆ ସୁଟ୍କୁ ଆମେ ଆଡ଼ଭେଣ୍ଟେଟିଅସ୍ ସୁଟ୍ କହୁଛେ। ତ ସେ ଆଡ଼ଭେଣ୍ଟେଟିଅସ୍ ସୁଟ୍ ତିଆରିରେ ବି କିଏ ହେଲ୍ପ କରିବ, ସାଇଟୋକାଇନିନ୍ ହେଲ୍ପ କରିବ। ଆଉ ଆମର କ'ଣ ହେଉଛି ନା ଯେଉଁ ଆମର ଟ୍ରାନ୍ସପିରେସନ୍ ହେଉଛି ଜଳ ଉଚ୍ଛେଦନ, ସେ ପ୍ରକ୍ରିୟା ବେଳେ ଷ୍ଟୋମାଟାକୁ ଓପନିଂ କରିବାରେ କିଏ ହେଲ୍ପ କରିବ, ଆମର ସାଇଟୋକାଇନିନ୍। ତ ଟିସୁ କଲଚରରେ ବହୁଳ ମାତ୍ରାରେ ଆମର କିଏ ବ୍ୟବହାର କରାଯାଏ ନା ସାଇଟୋକାଇନିନ୍ ଆଣ୍ଡ ଅକ୍ଜିନ୍, ତାହେଲେ ସାଇଟୋକାଇନିନ୍ ଆଉ ଅକ୍ଜିନ୍କୁ ବହୁଳ ମାତ୍ରାରେ ବ୍ୟବହାର କରାଯାଏ, ଯାହାଦ୍ୱାରା କି ସେମାନେ ପ୍ଲାଣ୍ଟର ପର୍ମାନେଣ୍ଟ ସେଲ୍ ବା ପ୍ୟାରେନକାଇମାଟସ୍ ସେଲ୍କୁ ସେମାନେ କ'ଣ କରନ୍ତି ନା ଡିଫରେନ୍ସିଏଟ୍ କରାଇପାରନ୍ତି। ତାହେଲେ ବର୍ତ୍ତମାନ କ'ଣ ହେବ ନା ଯେଉଁ ପ୍ୟାରେନକାଇମାଟସ୍ ସେଲ୍ ଅଛି ବା ପର୍ମାନେଣ୍ଟ ସେଲ୍ ଅଛି, ତାହେଲେ ଆମ ବଡ଼ିରେ ଯେମିତି ଆର୍ବିସି ହେଉଛି ଆମର ଗ୍ରାଉଣ୍ଡ ସେଲ୍ ବା ଗ୍ରାଉଣ୍ଡ ଟିସୁ, ସେମିତି ଆମର କ'ଣ ହେଉଛି ପ୍ଲାଣ୍ଟ ବଡ଼ିରେ ଯେଉଁ ଅଛି ଆମର କ'ଣ ପ୍ୟାରେନକାଇମା, ସିଏ ହେଉଛି ତା'ର ପର୍ମାନେଣ୍ଟ ସେଲ୍ ବା ଗ୍ରାଉଣ୍ଡ ସେଲ୍। ତାହେଲେ ବର୍ତ୍ତମାନ ସେ ପର୍ମାନେଣ୍ଟ ବା ପ୍ୟାରେନକାଇମା ସେଲ୍ କଥା ଆମେ କହିବା, କନଫ୍ୟୁଜ୍ ହେବାର ନାହିଁ। ଟିସୁ କଲଚରରେ ବହୁଳ ମାତ୍ରାରେ କିଏ ବ୍ୟବହାର କରାଯାଏ ନା ସାଇଟୋକାଇନିନ୍ ଆଣ୍ଡ ଅକ୍ଜିନ୍। ତାହେଲେ ପ୍ଲାଣ୍ଟର ଗୋଟେ ଛୋଟିଆ ପାର୍ଟକୁ ଆଣିଲ, ତାକୁ ବର୍ତ୍ତମାନ ଟିସୁ କଲଚର ପ୍ରୋସେସ୍ରେ ଆମେ ତାକୁ ଗ୍ରୋ କରିବା। ତାହେଲେ ପ୍ଲାଣ୍ଟର ଯେଉଁ ଛୋଟିଆ ପାର୍ଟଟା ଆସିଛି ତାକୁ ଏକ୍ସପ୍ଲାଣ୍ଟ କହନ୍ତି। ସେ ଛୋଟିଆ ପାର୍ଟଟାକୁ ଆଣିବା ପରେ ଆମେ ଯେତେବେଳେ ତାକୁ ଟିସୁ କଲଚର ମିଡ଼ିୟମରେ ପକାଇବା, ଏଇ କଲଚର ମିଡ଼ିୟମ ଭିତରେ ପକାଇଲେ ସେ କ'ଣ ହେବ ବଢ଼ିବ ଗ୍ରୋ କରିବ। ତ ସେଇ ଯେଉଁ ପାର୍ଟରୁ ଦୁଇଟା ପାର୍ଟ ବାହାରିବ, ଗୋଟେ ରୁଟ୍ ପାର୍ଟ ବାହାରିବ ଆଉ ଗୋଟେ କେଉଁ ପାର୍ଟ ବାହାରିବ ସୁଟ୍ ପାର୍ଟ। ଯେମିତି ଗୋଟେ ସିଡ୍ ଜର୍ମିନେଟ୍ କଲେ ମଞ୍ଜି ଗଜା ହେଲେ ରୁଟ୍ ଆଉ ସୁଟ୍ ବାହାରୁଛି, ସେମିତି ଏଠି ପ୍ଲାଣ୍ଟର ଯେଉଁ ଛୋଟିଆ ପାର୍ଟଟା ଆଣିଛ ସିଏ ବି ଆମର ଜର୍ମିନେଟ୍ କଲେ ଦୁଇଟା ପାର୍ଟ ବାହାର କରିବ, ଗୋଟେ ରୁଟ୍ ପାର୍ଟ ଆଉ ଗୋଟେ ହେଲା ସୁଟ୍ ପାର୍ଟ। ତାହେଲେ ବର୍ତ୍ତମାନ ଆମର ଯେଉଁ ସୁଟ୍ ପାର୍ଟରେ ମନେ ପକାଇବା ପିଲେ ମୁଁ କହିଥିଲି ଯେ ସୁଟ୍ର ଆପେକ୍ସରେ ଅକ୍ଜିନ୍ ଥାଏ, ସାଇଟୋକାଇନିନ୍ ନଥାଏ। ତାହେଲେ ଯଦି ଆମକୁ ସୁଟ୍ ପାର୍ଟ ତିଆରି କରିବାର ଅଛି, ତାହେଲେ ବର୍ତ୍ତମାନ ଆମେ ସେଠି ଏଇନା କ'ଣ ସ୍ପ୍ରେ କରିବା, ହାଇ ସାଇଟୋକାଇନିନ୍, କିନ୍ତୁ ଅକ୍ଜିନ୍ ଯେହେତୁ ଅଛି ସେଥିପାଇଁ କ'ଣ ସ୍ପ୍ରେ କରିବା, ଲୋ ଅକ୍ଜିନ୍। ତାହେଲେ ଆମକୁ ସୁଟ୍ ଫର୍ମେସନ୍ କରିବାର ଅଛି ମାନେ ଆମକୁ କ'ଣ ସ୍ପ୍ରେ କରିବାର ଅଛି, ହାଇ ସାଇଟୋକାଇନିନ୍ ଲୋ ଅକ୍ଜିନ୍। କିନ୍ତୁ ଯଦି ଆମକୁ ରୁଟ୍ ତିଆରି କରିବାର ଅଛି ତାହେଲେ ସେଠି ଚେଞ୍ଜ ହେଇଯିବ, କ'ଣ ଚେଞ୍ଜ ହେଇଯିବ ନା ହାଇ ଅକ୍ଜିନ୍ ଲୋ ସାଇଟୋକାଇନିନ୍, ବୁଝିହେଲା। ତାହେଲେ ବର୍ତ୍ତମାନ ପ୍ଲାଣ୍ଟର ଦୁଇଟା ପାର୍ଟକୁ ଡେଭଲପ୍ କରିବା, ଗୋଟେ ହେଲା ରୁଟ୍ ପାର୍ଟ ଆଉ ଗୋଟେ ହେଲା ଆମର କେଉଁ ପାର୍ଟ ସୁଟ୍ ପାର୍ଟ। ତାହେଲେ ସୁଟ୍ ପାର୍ଟକୁ ଫର୍ମେସନ୍ କରିବା ପାଇଁ ବା ଡିଫରେନ୍ସିଏସନ୍ କରିବା ପାଇଁ ହାଇ ସାଇଟୋକାଇନିନ୍ ଲୋ ଅକ୍ଜିନ୍, ଆଉ ରୁଟ୍ ପାର୍ଟ ପାଇଁ କ'ଣ ହେବ ନା ହାଇ ଅକ୍ଜିନ୍ ଲୋ ସାଇଟୋକାଇନିନ୍, ପୁରା ଭାଇସ୍ ବର୍ଷା ଭଳିଆ ରହିବ। ଠିକ୍ ଅଛି, ଥ୍ୟାଙ୍କ ୟୁ ଅଲ୍।